ନମସ୍କାର, ମୁଁ ଲୋକନାଥ, ସ୍ୱାଗତ କରୁଛି ଟେକ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଗୋଟିଏ ପୁରୁଣା ଭଙ୍ଗା ଘର, ଯାହାକି ଆଗରୁ ଏଇଠାରେ ଗୋଟ୍ ଫାର୍ମିଂ ଚାଲୁଥିଲା। ଏବେ ବର୍ତ୍ତମାନ ଆମର ସାନ ଭାଇ ଜଣେ, ତରୁଣକାନ୍ତ ପ୍ରଧାନ, ବର୍ତ୍ତମାନ ସେ ଲିଜ୍ରେ ଏହି ଜାଗାକୁ ନେଇଛନ୍ତି ଏବଂ ଏଇଠାରେ ସିଏ ପିଗ୍ ଫାର୍ମ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି କୌଣସି ଚାଷୀ ଭାଇଙ୍କ ପାଖରେ କିଛି ପଇସା ସର୍ଟ ଅଛି ତ କନଷ୍ଟ୍ରକ୍ସନର ଯେଉଁ 3-4 ଲକ୍ଷ ଟଙ୍କା ସେଭ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମଧ୍ୟ କିଛି କିଛି ଜାଗାରୁ ଦେଖନ୍ତୁ, କେଉଁ ଜାଗାରେ କିଛି ଫାର୍ମ ବନ୍ଦ ହୋଇଥିବା ଫାର୍ମକୁ ଆପଣ ଷ୍ଟାର୍ଟ କରନ୍ତୁ ଏବଂ ସେହି ଫାର୍ମରେ ନେଇକି କିଛି ମଡ଼ିଫାଏ କରିକି ପିଗାରୀ ଫାର୍ମ ଷ୍ଟାର୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହି ଫାର୍ମରେ କ'ଣ କେମିତି ବ୍ୟବସ୍ଥା ରହିଛି ଏବଂ କେତେ ରୁମ୍ ରହିଛି। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ରୁମ୍, ଯାହାକି ଏ ହେଉଛି ଗୋଦାମ, ଯାହାକି 15 ଫୁଟରେ 10 ଫୁଟ ଭଳିଆ ରୁମ୍ ରହିଛି। ଏବଂ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ରୁମ୍। ଦେଖନ୍ତୁ ରୁମ୍ର କିପରି ହାଲତ ଅଛି, ବହୁତ ହାଲତ ଖରାପ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଗୋଟିଏ ରୁମ୍। ଏ ରୁମ୍କୁ ବର୍ତ୍ତମାନ ଆମର ଲେବର ଲାଗିଛନ୍ତି, ଯେହେତୁ ମୋର ଛୋଟ ସାନ ଭାଇମାନେ କାମ କରୁଛନ୍ତି ଏବଂ ଗୋଟିଏ ଲେବର, ଦେଖନ୍ତୁ, ଭଲ ଭାବରେ ସେ ପେଣ୍ଟିଂ କାମରେ ବ୍ୟସ୍ତ ଅଛି। ତ ରୁମ୍କୁ ଭଲ ଭାବରେ ଚୂନ ଦ୍ୱାରା ବିଶୋଧନ କରାଯାଉଛି ଏବଂ ଚୂନ ଦେବା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଆମର କିଛି ଲେବର ଲୋକ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହିଁ ଗୋଟିଏ ରୁମ୍। ତ ଦର୍ଶକ ବନ୍ଧୁ, ଏଇ ରୁମ୍ର ଅଛି 30 ଫୁଟରେ 10 ଫୁଟ ଭଳିଆ ରୁମ୍ ରହିଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଘୁଷୁରୀ ଫାର୍ମ ପାଇଁ କିଛି ଖାଲି ମଡ଼ିଫାଏ କରନ୍ତୁ ଏବଂ ଫାର୍ମ ଷ୍ଟାର୍ଟ ହୋଇଯିବ। ଏହି ଫାର୍ମ ବହୁ ଶୀଘ୍ର ଆମର ଷ୍ଟାର୍ଟ ହେବାର ଅଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଛୋଟିଆ ମେଲ୍ ରହିଥିବା ରୁମ୍ରେ ବି, ଏହି ରୁମ୍ରେ ବି ଆପଣ ମେଲ୍ ରଖିପାରିବେ। ଦର୍ଶକ ବନ୍ଧୁ, ଯେଉଁଭଳି ଘର ହେଲେ ବି କିଛି ମତଲବ ନାହିଁ ଆପଣଙ୍କର, କିନ୍ତୁ କିଛି କିଛି ମଡ଼ିଫାଏ କରିବାକୁ ପଡ଼ିବ ଏବଂ ମଡ଼ିଫାଏ କଲା ପରେ ସେହି ଜାଗାରେ ଆପଣ କିଛି କିଛି ନୂଆ ଜିନିଷ ଆଡ଼୍ କରି ଏହାକୁ କନଭର୍ଟ କରିପାରିବେ ପିଗ୍ ଫାର୍ମରେ ଆଉ ପିଗ୍ ଫାର୍ମ ଷ୍ଟାର୍ଟ। କଲା ପରେ କିଛି ଦିନ ପରେ ଆପଣ ନୂଆ କନଷ୍ଟ୍ରକ୍ସନ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର 10 ଏକର ଜାଗାର ପ୍ଲଟ୍। ଏହି 10 ଏକର ଜାଗାକୁ ଲିଜ୍ ନେଇ ତରୁଣକାନ୍ତ ପ୍ରଧାନ ବର୍ତ୍ତମାନ ଆମର ଷ୍ଟାର୍ଟ କରିଛନ୍ତି ଘୁଷୁରୀ ଫାର୍ମ। ତ ସବୁ ବ୍ୟବସ୍ଥା ରହିଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଟ୍ରାନ୍ସଫର ବି ବସିଯାଇଛି, କରେଣ୍ଟ ବ୍ୟବସ୍ଥା ସବୁ ହୋଇଯାଇଛି। ପିଗ୍ ଫାର୍ମ ପାଇଁ ବି ଦର୍ଶକ ବନ୍ଧୁ, ଇଏ ହେଉଛି ବି ବହୁତ ବଢ଼ିଆ ଗ୍ରିଲ୍, ବହୁତ ବଢ଼ିଆ ଅଛି। ଏବଂ ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବି ଗୋଟିଏ ଘର, ଯାହାକି ଲେବର ଲୋକ ରୋଷେଇ କରିକି ଖାଇବା ପାଇଁ ଏବଂ ଇଏ ହେଉଛି ଆମର କିଚେନ୍ ରୁମ୍। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଣି ବ୍ୟବସ୍ଥା, ଟାଙ୍କି ବି ରହିଛି। ଏବଂ କୂଅ ଗୋଟେ ମଧ୍ୟ ରହିଛି। ତ କୂଅ ଦେଖନ୍ତୁ, କୂଅର କଣ୍ଡିସନ୍ କିପରି ଅଛି, ବହୁତ ଭଲ କୂଅ ରହିଛି କଣ୍ଡିସନ୍। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢ଼ିଆ ପରିବେଶ, ଘୁଷୁରୀ ପାଇଁ ପୁରା ଅନୁକୂଳ। ତ ଦର୍ଶକ ବନ୍ଧୁ, ଏଇଠାରୁ ପାଖାପାଖି 2ରୁ 3 କିଲୋମିଟର ଭିତରେ କୌଣସି ଜନବସତି ନାହିଁ। ତ ଆପଣଙ୍କର ପିଗ୍ ଫାର୍ମ କରୁଛନ୍ତି ଯେଉଁ ଏରିଆରେ, ସେଇଠାରୁ 1 କିଲୋମିଟର କିମ୍ବା 2 କିଲୋମିଟର ଯଦି ଜନବସତି ନାହିଁ, ତାହେଲେ ଆପଣଙ୍କର ଫ୍ୟୁଚରରେ ଆଜୀବନ କେବେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବାର ଚାନ୍ସ ହିଁ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଫାର୍ମର ଟୋଟାଲ୍ ଓଭରଅଲ୍ ଭ୍ୟୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ। ଏହି ଫାର୍ମର କଣ୍ଡିସନ୍ ଏଇଭଳି ଥିଲା। କିନ୍ତୁ କିଛି ଦିନ ପରେ ଏହି ଫାର୍ମକୁ ଆପଣଙ୍କର କିଛି କିଛି ଭିଡ଼ିଓ ଏହି ଫାର୍ମରେ ଆମେ ଅପଲୋଡ଼ କରିବୁ। ଏବଂ ଦେଖନ୍ତୁ, ଏ ହେଉଛି ଆମର ପିଗ୍ ଫାର୍ମ। ହେଲା ସମୟ ନେଲେ ଯଦି କାଟିଦେବେ, ଗୋବର କରିଦେଲେ ଇଏ ହେଇଯାଇଥାନ୍ତା। ରେସନ କାଠା ନେଇ ଇଗା ଲମ୍ବା नहीं खो, इगा केते इगा लंबा नहीं खो, इतना ही तो है। हाँ, तो बचपन पर नहीं को बैठे। ଲେଫ୍ଟ ସାଇଡ୍ ହେଲେ ତ ପିନା କହ।